2024। ହେ ବିଶ୍ୱବାସୀ, ୟୁକ୍ରେନ ରଷିଆ ଯୁଦ୍ଧକୁ ବନ୍ଦ କରାଅ। ହେ ଜାତିସଂଘ କର୍ମକର୍ତ୍ତା ମାନେ, ତମର ଯଦି କର୍ତ୍ତୃତ୍ୱ ନାହିଁ ଯୁଦ୍ଧ ବନ୍ଦ କରିବା, ତମେ ଇସ୍ତଫା ଦେଇ ଘରକୁ ପଳାଅ। ସେ ସିଟ୍ର ମର୍ଯ୍ୟାଦା ହାନି କରନି, ଜାତିସଂଘର ମର୍ଯ୍ୟାଦା ହାନି କରନି। ସବୁ ଦେଶକୁ ନେଇ ପୃଥିବୀର ସେ ଜାତିସଂଘ ହେଇଛି, ତାର ଅପମାନ ତ କରନି। ଦ୍ୱିତୀୟ, 2024 ପୃଥିବୀ ପାଇଁ, ଭାରତବର୍ଷ ପାଇଁ ଓ ଓଡ଼ିଶା ପାଇଁ ଶାନ୍ତିର ବର୍ଷ ହଉ, ଭାଇଚାରିଆ ବର୍ଷ ହଉ, ଆନନ୍ଦ ଉଲ୍ଲାସର ସମୟ କଟୁ, ଭାଇଚାରିଆ ଭାବ ସମ୍ପର୍କରେ ଘନିଷ୍ଠତା ବଢ଼ୁ, ନାଚ ଗୀତ ଖେଳ ନାନାଦି ପ୍ରକାର ମନୋରଞ୍ଜନ କାର୍ଯ୍ୟରେ ଲୋକମାନେ ସମୟ ଦିଅନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଭଲରେ ରୁହନ୍ତୁ, ରୋଗମୁକ୍ତ ହୁଅନ୍ତୁ। ଯୀଶୁ, ଆଲ୍ଲା, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ, ଆପଣମାନଙ୍କର, ମୋର, ସମସ୍ତଙ୍କର ମଙ୍ଗଳ ହଉ। ପ୍ରଚାର ପାଇଁ ସେ ଆସିବେ, ତାଙ୍କ ଯାତ୍ରା ପାଇଁ, କିନ୍ତୁ ତା ସାଥିରେ ପ୍ରଚାର। 3 ମାସ ରହିଲା ଭୋଟ, ସେ ଆସିବେ ଭୋଟ ପ୍ରଚାର କରିବା ପାଇଁ। କଂଗ୍ରେସ ଦଳ ହାୱା ଚାରିଆଡ଼େ ବ୍ୟାପିଲାଣି, ସାରା ଇଣ୍ଡିଆରେ ବ୍ୟାପିଲାଣି। ତେଣୁ ଆଗକୁ ଜଳ ଜଳ ଜଣାପଡ଼ୁଛି ଓଡ଼ିଶାରେ ବଢ଼ିଆ ହବ। ମୋତେ ସାମ୍ବାଦିକ ଭାଇମାନେ ତମର ପଚାରିଲେ ଓଡ଼ିଶାରୁ କେତେ MP ଆସିବେ? ମୁଁ କହିଲି 11 ଜଣ ଆସିବେ। MLA କେତେ ଜଣ ଆସିବେ? 96। ଗଲାଥର ଆମର 30 ଜଣ ହାରିଥିଲେ 1000 ଭୋଟରେ। ଏଥର ବଢ଼ିଆ ହବ। ଓଡ଼ିଶାରେ କଂଗ୍ରେସ ସରକାର କରିବ, ନବୀନ ମୋଦି ଯିବେ ଏବଂ ବଢ଼ିଆ ହବ।